ଶୀତ ଦିନରେ କିଛି ଗରମା ଗରମ ସୁପ୍ ମିଳିଗଲେ ତାର ମଜା ହିଁ କିଛି ଅଲଗା। ଚାଲନ୍ତୁ ଆଜି ବନେଇବା ନୁଡୁଲ ସୁପ୍। ସେଥିପାଇଁ ମୁଁ ମ୍ୟାଗିକୁ 2 ମିନିଟ୍ ବଏଲ୍ କରିନେଇଛି। ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ସୁପ୍ ବନେଇବା ଭିଡ଼ିଓ ମୁଁ ଏଠାରେ ଦେଖେଇ ପାରିନି। ଚାଲନ୍ତୁ କେମିତି ସୁପ୍ ବନେଇବେ ମୁଁ କହିଦେଉଛି। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ବିନ୍ସକୁ ଛୋଟ ଛୋଟ କାଟି ନେବେ। କିଛି ପାଣି ଦେଇକି ତାକୁ 60 ରୁ 70% କୁକ୍ କରିନେବେ। 60 ରୁ 70% ପରିବା କୁକ୍ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ଆଉ ଗୋଟିଏ କଡ଼େଇ ନେଇ 1 ଚାମଚ ରିଫାଇନ୍ ତେଲ କିମ୍ବା ବଟର ଦେଇ ଛୋଟ ଛୋଟ କାଟି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଟିକେ ଭାଜି ନେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇବେ। ଟିକେ ଭାଜି ହେଇଗଲା ପରେ ପରିବା ଏବଂ ପରିବା ସିଝା ପାଣିକୁ ସେଥିରେ ଦେଇଦେବେ। 2 ମିନିଟ୍ ଫୁଟିଲା ପରେ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ଗରମା ଗରମ ସୁପକୁ ନୁଡୁଲ୍ସ ଉପରେ ଦେଇଦେବା। କଟା ପିଆଜ, ଧନିଆ ପତ୍ର, ସେଜୱାନ ସସ୍ ଦେଇ